नमस्कार, जय जगन्नाथ। आशा करछि आपण माने समस्ते भलरे थिबे। मु भी बहुत भलरे अछि। एई किछि दिन तले मु मोर बाहागर फोटो किछि शॉर्ट वीडियो अपलोड करथिली, जोडे कि आपण मानको बहुत भल लागिला। आ मु कहितली जे जदि आपण मानको भल लागिबो ताहाले मु से फोटो तो लॉन्ग वीडियो राणी। तो फाइनली मु चलन देखौछि। एटा होछि मो बाहागर एल्बम फोटो और निबंधर फोटो अछि। बाहागर वीडियो भी अछि, जदि आपण माने कहिबे ताहाले मो वीडियो भी आपनको देखै देबे। तो चलंतु देखिबा एटा मो बाहागर फोटो और एटा होछि आम निबंधर फोटो। आंकर मोर टे कम अछि कि बाहागर फोटो फुल अछि। और जो मन सब गेस्ट आस्थिले बा रिलेटिव माने आस्थिले से मानकर फोटो पूरा अछि। तो चलन देखिबा पाखु कसले तुम देखिबा आपण एते दूर रे कि आपण कोन सेटे अछंदे आछा तो देखिबे। ए फोटो देखन एटा एते बागो हे फर्स्ट फोटोटा बाहागर फोटो। तो देखि अछि एटा होछि निबंधर फोटो। आपण पुणी देखि ये होछि निबंधर फोटो। ये होछन मध्यस्थी जो आपण माने पचारंती जे आपण केमती बाहा आले केमती कोन बोली, तो ये ही होछंती ये हमर होछंती फैमिली मेंबर। तो ये होछंती पंडित। ये मते देखिए पासले नारायण बाबू। ये मलयाली माने समस्त मलयाली। आ एटा होछि ग्रुप फोटो टोटली समस्त अछंती। एटी सबु चेची माने अछंती। एटी समस्ते अछंती। मु फर्स्ट एमानु काहा को भी जान नथिली, काहा को भी मु आंकु जानिनी। तो एबे सबु जेते बेले बा निबंध सरला तेते बेले समझ जानी ये बाबा बो अछंती। एटी सबु माने जो कह निबंध जहा रीतिनीति अछि तो सेटा सब चलची एटी। ये होछंती मा हेबी मोर, मतलब जे मध्यस्थी तांको वाइफ हे। तो मु तांको मा डाके, बापा मा देवन डाके। एମାନେ ସମସ୍ତେ ମଲୟାଳୀ। ମୁଁ ଜାଣିନଥିଲି ଯେ ଓଡିଶାରେ ଏତେ ମଲୟାଳୀ ଅଛନ୍ତି ବୋଲି। ତ ଏଇଠି ଦେଖୁନ ନିବନ୍ଧ କିଛି କର୍ମ, ସେ ସବୁ କର୍ମ ହେଇଥିଲେ ଫଟୋ ଗୁଡା। ମୁଁ ସେଦିନ ମେକଅପ୍ ମତେ ପୁରା ଫାଲତୁ ମେକଅପ୍ ଦିଆ ହେଇଥିଲେ, କାହିଁକି ନା ହଠାତ୍ ଜାଣିବାକୁ ଏସବୁ ଜିନିଷ ମୁଁ ମତଲବ ଘରେ ସବୁ ଠିକ ଠାକ କରିକି ରଖିଥିଲେ, ଜୁଏଲାରୀ ଶାଢୀ ହେରିକା। ତ ସେମିତି କିଛି ବି ନାହିଁ, ଯାହା ଯେମିତି କି ହେଇଯାଇଥିଲା। ଏସବୁ ରୀତିନୀତିରେ ହେଇଥିଲା ଯେମିତି ହବା କଥା। ଆମ ଓଡିଆ ନିର୍ବନ୍ଧରେ ଏତେ ରୀତିନୀତି ହୁଏ କି ନାହିଁ ମୁଁ ତ ଠିକ ଜାଣିନି, କିନ୍ତୁ ଏଠି ଏମିତି ସାରା ବହୁତ ସାରା ହେଇଥିଲା। ଫୁଲମାଳ ଦେବେ, ସିନ୍ଦୁର ଚନ୍ଦନ ଲଗେଇବେ, ହଳଦୀ ଲଗେଇବେ, ଏମିତି ଧୂପ ଦେବେ, ଏସବୁ ଜିନିଷ ଏଇଠି ସେଭଳିଆ କିଛି। ମୁଁ ତ ପୁରା ସାଇଲେଣ୍ଟ ହେଇକି ବସିଥିଲି, ମାନେ ମୁଁ କାହାକୁ କଣ କହିବି କିଛି ବୁଝି ପାରୁନଥିଲି। ଏଇଭଳିଆ ସବୁ ଅଛି। ତ ଏଇ ନିର୍ବନ୍ଧରେ କିଛିଟା ମୁଁ ତ ଦେଖନ୍ତୁ ଏଠି ପୁରା କହନ୍ତିନି କୋଉ ଭଳିଆ ଦେଖାଯାଉଛି ଆପଣ ଗେସ୍ କରନ୍ତୁ, ନିହାତି ଛାଡ କଣ କହିବି। ତ ଏଇଟା ସେଇଭଳିଆ କିଛି ସ୍ପେଶାଲ ମୁଭମେଣ୍ଟ। ଏଇଠି ଟିକେ ମୁଁ ବାଗ ଦେଖାଯାଉଥିଲି ଏଇ ଫଟୋରେ କିନା। ଇଏ ବାବା ମତଲବ ବାପା ଦଉଛନ୍ତି ବାବାଙ୍କୁ। ଆଉ ଏଇଟା ମୋ ଶାଶୁ ମାଙ୍କର ମୋର ଫାଷ୍ଟ ଫଟୋ। ଆଉ ଏଇ ଫଟୋ ମତେ ସବୁଠୁ ବଢିଆ ଲାଗୁଛି। ଏଇଠି ଦେଖନ୍ତୁ ମତେ କେମିତି କାଜୁ ଦଉଛନ୍ତି। ବାକି ଆମର ରିଙ୍ଗ ସେରିମନି ପରେ କେକ୍ ହେରିକା ସବୁ କଟା ହେଇଥିଲା, ତାର କିଛି ଫଟୋ। ଏଇଠି ସେମାନେ ସମସ୍ତେ ଖିଆ ଖି ହେଇଥିଲା। ଆଉ ଜାଣିଛନ୍ତି ନା ରିଙ୍ଗ ସେରିମନି ସରିଲା ପରେ ମୋ ହାତରୁ ରିଙ୍ଗ ବି କୋଉଠି ପଡି ଯାଇଥିଲା, କିନ୍ତୁ ପରେ ପାଇଲି। ସେଇଠି ହିଁ ସାଙ୍ଗେ ସାଙ୍ଗେ ପାଇଲି ମୁଁ। ଏଠି ମା ମତେ କେମିତି ଖୁଆଉଛନ୍ତି। ତ ଏଇଭଳିଆ କିଛି ଫଟୋ ଉଠେଇଥିଲି। ଏଇ ପୋଷ୍ଟ ଟା ଜଣେ ମୋର ନଣନ୍ଦ ହେବେ ତାଙ୍କୁ ସିଏ ଆମକୁ ଏ ପୋଷ୍ଟ ଟା ବତେଇଥିଲେ, ଯୋଉଟା କି ଠିକ ସେ କରିପାରିନଥିଲି। ଛାଡ, ମୁଁ ନିର୍ବନ୍ଧ ଦିନ ଯେତେବେଳେ ମାଙ୍କୁ ଦେଖିଲି ନା, ମତେ ମା ଭାରି ପସନ୍ଦ ଆସିଥିଲେ, ମାନେ ବହୁତ ପସନ୍ଦ ଆସିଥିଲେ ମତେ ମା। ତାପରେ ଏମିତି ସବୁ ଯିଏ ସବୁ ରିଲେଟିଭ ଆସିଥିଲେ, ତାପରେ ଯିଏ ତାଙ୍କ ଫ୍ରେଣ୍ଡ ସବୁ ଆସିଥିଲେ, ଆମ ଘରୁ ଯିଏ ଆସିଥିଲେ ସମସ୍ତ ସହିତ ଏମିତି ଟିକେ ଫଟୋ ଉଠେଇଥିଲୁ। ଏଇ ଫଟୋଟା ମାନେ ବହୁତ କଷ୍ଟରେ କିନା ଜଣେ କ୍ୟାମେରା ମ୍ୟାନ ମତେ କହିଲେ ଦିଦି ଆପଣ ଟିକେ ପୋଜ ଦିଅନ୍ତୁ। ତ ଦେଖନ୍ତୁ ମୋର ସ୍ମାଇଲ ସବୁ ଠିକ ସେ ନାହିଁ। ତ ଏଇ ସବୁ ଗ୍ରୁପ ଫଟୋ ଉଠେଇଛି, ମାନେ ସମସ୍ତେ ମାଲୟାଳି। ଆଉ ଏନଗେଜମେଣ୍ଟ ରେ ବହୁତ ସାରା ଲୋକ ଆସିଥିଲେ, ମନ୍ଦିରରେ ହେଇଥିଲା ଆମର। ଦେଖିପାରୁଥିବେ ସବୁ କେମିତି କଣ ହେଇଛି ବୋଲି। ତ ଇଏ ହଉଛନ୍ତି ଯିଏ ବାପା ମା, ତାଙ୍କର ହଉଛନ୍ତି ପୁଅ ବୋହୂ। ତ ଏମିତି ସବୁ। ଇଏ ମୋ ଫ୍ୟାମିଲି ଲୋକ। ଇଏ ହଉଛନ୍ତି ମୋ ପିଇସି, ଇଏ ମୋର ମାଉସୀ, ଇଏ ମୋର ମାଉସୀ, ଇଏ ମୋ ମାମା। ଏଇଟା ହଉଛି ବାହାଘରର ଫଟୋ। ଇଏ ମୋ ବେଷ୍ଟ ଫ୍ରେଣ୍ଡ, ବାକି ଇଏ ବି ମୋ ଫ୍ରେଣ୍ଡ। ଏମିତି ସବୁ ଆଉ। ଚାଲ ବାହାଘର ଫଟୋ କିଛି ଦେଖଉଛି। ବାହାଘର ଦେଖନ୍ତୁ, ବାହାଘର ମତେ ଏମିତି ପୁରା କେରଳୀ ବେଶ କରିଦେଇଥିଲେ। ମତଲବ ମୁଁ ଯେତେବେଳେ ଗେଟଅପ୍ ନେଇକି ଆସିଲି, ମାନେ ମୁଁ ନିଜେ ଜାଣିପାରିଲି ଯେ ମୁଁ କୋଉ ବେଶରେ ଆସୁଛି ବୋଲି। ଏଇଟା ହଉଛି ମୋର ଗେଟଅପ୍ ଥିଲା, ବାହାଘର ଗେଟଅପ୍। ତ ତାପରେ ଗୋଟେ ମୁହୂର୍ତ ଟାଇମ ଅଛି, ସେ ମୁହୂର୍ତ ଟାଇମ ରେ ହିଁ ତମେ ଘରୁ ଯିବ। ତ
ସେମିତି ବସିଥିଲି। ଏଇଟା ହଉଛି ଏବେ ମୁଁ ଯୋଉଠା ଆମେ ରହୁଛୁ ସେଇଟା ଶାଶୁଘରର ଠାକୁର ହେରିକା ଘର ସଜେଇଥିଲେ। ଆଙ୍କର ବି ଏମିତି ନୀତିନୀତି ଅଛି ଯେମିତି ଆମ ଓଡିଆ ବାହାଘର ଯେମିତି କରନ୍ତିନି କି ମା କ୍ଷୀର ପିଆଇ ଦେବେ କି ଏମିତି ଭାଉଜଙ୍କର ସବୁ କାମ ଅଛି। ଏଠି ବି ସେମିତି, ଏଠି କିନ୍ତୁ ଗୁଆ ସବୁ ଦିଆ ନିଆ କରନ୍ତି। ଯେ ବଡ ମାନେ ଏତେ ତାଙ୍କୁ ଗୁଆ ଆଉ ଏ ପାନ ପତ୍ରରେ ଦିଅନ୍ତି। ତ ସ୍ୱାମୀ ସମସ୍ତଙ୍କୁ ପାନ ପତ୍ର ଦିଆ ନିଆ କରୁଛନ୍ତି। ବାକି ଏଇଟା ହଉଛି ଆମର ବାହାଘର ହେଇଥିଲା ଶହୀଦ ନଗରରେ କିନା, ଶହୀଦ ନଗର ବିଷ୍ଣୁ ମଣ୍ଡପରେ କିନା। ତ ଏମିତି ଡେକୋରେସନ ସବୁ ହେଇଥିଲା ଆଉ ମା ହେରିକା ଏଇଠି ସବୁ ପହଞ୍ଚି ଯାଇଥିଲେ। ମୁଁ ସେତେବେଳେ ଯାଏଁ କାହାକୁ ବି ଠିକ ସେ ଜାଣିନି। ଏମାନେ ସବୁ ଚେଚି ମାନେ, ଏମାନେ ବହୁତ ଭଲ। ବାହାଘର ପରେ ମୁଁ ସବୁ ଆଙ୍କ ମାନଙ୍କ ସହ କଥା ହେଲି ଚେଚି ମାନଙ୍କ ସହିତ, ଆଉ ବହୁତ ଭଲ ଲାଗିଲା। ଇଏ ହଉଛି ମୋ ଭାଇ, ଏକୋଇରା ବାଲା ବିକି କିଶନ, ଇଏ ହଉଛି ମୋ ଭାଇ। ତ ଯେମିତି ଆମର ବାହାଘର ପରେ ଯେମିତି କି ଯୋଉ କହନ୍ତିନି କି ଶଳା ଭିଣୀ ମାରିବ କି କଣ, ଏଠି ସେମିତି କିଛି ବି ନାହିଁ। ବାସ୍ ଗୋଡ ଏମିତି ଧୋଇବେ ଆଉ ତାଙ୍କୁ ଧରିକି ହାତ ଧରିକି ନେଇକି ଯିବେ। ଏମିତି ଫୁଲରେ କିନି ଦିପଟ ସାଇଡ ରେ ରହିବ ତାଙ୍କୁ ନେଇକି ଯିବେ। ସେଠି ବି ରହିଲେ ଯୋଉମାନେ ବଡ ମାନେ ଥିବେ ତାଙ୍କୁ ଦେବେ। ଏଇଠି ଆପଣ ତାଙ୍କୁ ଜାଣିଥିବେ ମୋ ଚେଚି, ଶୋଭା ଚେଚି। ତ ବାହାଘର ଏଇଭଳିଆ କିଛି ମୋମେଣ୍ଟ ଆଉ। ଚାଲନ୍ତୁ ଏଠି ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ନ କହିବାଟା ହିଁ ଭଲ। ସେ କୋଉ ପୋଜରେ ଦେଇଛି କେଜାଣି କ୍ୟାମେରାମ୍ୟାନ। ତ ଏଇଠି ମୁଁ ମାଙ୍କୁ ଦଉଛି ପାନପତ୍ର ଗୁଆ। ଏଠି ମା ଦଉଛନ୍ତି, ସେ ଇଏ ଦଉଛନ୍ତି ମାଙ୍କୁ। ବାକି ଏସବୁ ଡେକୋରେସନ ମାନେ ଫୁଲ ମାଳ ଦିଟା ଦରକାର ଅଛି, ଯାହା ଯେମିତି କି ହେଇଥିଲା। ଏଇଭଳିଆ ଲୋକ ବି ବହୁତ ସାରା ଆସିଥିଲେ ବାହାଘର କିନା ଦେଖି ପାରୁଥିବେ। ଏଇଠି ଆମର ଯୋଉ କହନି ସାତ ଘିରା ସୂତା ବନ୍ଧା ହବ। ସୂତା ବାନ୍ଧୁଛନ୍ତି, ଏଠି ବାବା ଧରୁଛନ୍ତି। ଏଇଟା କଣ କହିଲେ ଆମର ଫୁଲମାଳ ଏକ୍ସଚେଞ୍ଜ କଲା ବେଳେ, ଯେମିତି ଆମର ଓଡିଆ ବାହାଘରେ ଯେତେବେଳେ ପୁଅ ଆସୁଛି ଝିଅ ଗଲେ ତାପରେ ଚାଉଳ ପକଉଛି, ତ ଏଇଟା ସେଇଭଳିଆ। ଏଇଟା ଗୋଟେ ଏମିତି ପର୍ଦାରେ ଟଣା ହେଇଥିବ, ପର୍ଦା ଟଣା ରେ ଫୁଲମାଳ ଏକ୍ସଚେଞ୍ଜ ହବ। ତାପରେ ଏମିତି କିଛି ବିଧି ବିଧାନ ଅଛି। ଅ ତ ଯେମିତି କିି ଲେଫ୍ଟ ସାଇଡରେ ଥିଲେ ରାଇଟ ସାଇଡ୍ କୁ ଆସିବ ନା, ସେମିତି କେମିତି କଣ କିଛି ଅଛି ଏଇଠି। ତାପରେ ଏମିତି ଯେମିତି ବାହାଘର ହବା କଥା ମାନେ ହେଇଛି ଆଉ। ତ ଏଇଟା କରେକ୍ଟ ଟାଇମ ରେ ସିନ୍ଦୁର ପିନ୍ଧା ଯାଇଛି। ମଙ୍ଗଳସୂତ୍ର ବି ଏଇଟା, ମଙ୍ଗଳସୂତ୍ର ବି କରେକ୍ଟ ଟାଇମ ରେ ପିନ୍ଧା ଯାଇଛି। ବାକି ଆମର ହୋମ ହେଇଛି। ଦେଖିପାରୁଥିବେ ବାବୁଙ୍କର ପୁରା ହସ ଯେ କାହିଁ କେତେ ହସ। ଆଉ ହେଇଠି ଦେଖନ୍ତୁ ବାହାଘର ଟୋଟାଲ ଫଟୋ ସବୁ। ବାହାଘର ଯେତେ ଧୂଆଁ ହଉଥିଲା ସବୁ ହୋମ ନିଆଁରୁ କୁହନି କୁହନି। ଏଇଠି ଏମିତି ସବୁ ହେଇଛି। ଏଇଟା ଆମର କହନ୍ତିନି ଚାଉଳ ପଇସା ଚାଉଳ ଥୁଆ ହବ, ତାପରେ 7ଟା ଷ୍ଟେପ ଥିବ। 7ଟା ଷ୍ଟେପ ରେ ସେ ମନ୍ତ୍ର ପଢିବ ଯିବ। ବାକି ଏଇଟା ଲିଆ ଫୋପାଡନ୍ତି ଯେମିତି ଆମର କଣ ଭାଇ ମାନେ ଲିଆ ଦିଅନ୍ତି। ଏଠି ଯିଏ ବୟସ୍କ ମଧ୍ୟସ୍ଥି ମାନେ ବାପା ହିସାବରେ ଯିଏ ହେବେ ସିଏ ଦେବେ। ଇଏ ବି କହିଲେ 7 ଷ୍ଟେପ ଯୋଉ ସେଇଟା। ବାକି ଏଇଟା ଆମର 7 ଘେରା ବୁଲନ୍ତି, ଏମିତି ହାତ ଧରିକି 7 ଘେରା ବୁଲେଇବେ। ତାପରେ ହଳଦୀ ବି ଅଛି, ସିଏ ମତେ ହଳଦୀ ଲଗେଇବେ, ମୁଁ ବି ତାଙ୍କୁ ହଳଦୀ ଲଗେଇବି। ମୁଁ ସବୁ ନୂଆ ମତେ ଭାଇନା ଯାହା କୁହନ୍ତି ମୁଁ କିଛି ବୁଝିପାରୁନି, ଇଏ ମତେ ଓଡିଆରେ ବୁଝେଇଲାଠୁ ମୁଁ ଯାହା କହୁଛି, କାରଣ ଭାଇନା ବି ମଲୟାଳୀ। ସିଏ ମତେ ସେ ମଲୟାଳମ ରେ ହିଁ କହୁଛନ୍ତି। ତାପରେ ଏମିତି ସିନ୍ଦୁର ଲଗା ହବ, ସିନ୍ଦୁର ମାନେ ଏମିତି ଗୋଟେ ଟୋପାଟେ ଏଠି ଦିଆହବ, ତାପରେ ସେ ମତେ ହଳଦୀ ଲଗେଇଛନ୍ତି। ତାପରେ ଝୁଣ୍ଟିଆ ପିନ୍ଧା, ଝୁଣ୍ଟିଆ ଆମର ସାନ ଭଉଣୀ ମାନେ ପିନ୍ଧନ୍ତି। ତ ମୋ ସାନ ଭଉଣୀ ମତେ ଝୁଣ୍ଟିଆ ପିନ୍ଧଉଛି। ତାପରେ ଆଉ ଗୋଟେ ମାଳ ଆମର ଟିକେ 3ଟା ମାଳ ନାଇଁ 2ଟା ମାଳ ଏକ୍ସଚେଞ୍ଜ ହବ। ଗୋଟେ ଅଛି ଯେତେବେଳେ ଦେଖାହବ, ତାପରେ ଆଉ ଗୋଟେ ଅଛି ମାନେ ଏସବୁ ସରିଲା ପରେ ଆଉ ଗୋଟେ ମାଳ ପିନ୍ଧା ହବ। ଆଉ ଏ ମାଳଟା ସିଧା କେରଳାରୁ ହିଁ ଆସିଥିଲା, କେରଳାରୁ ବହୁତ ସାରା ସବୁ ଜିନିଷ କେରଳାରୁ ହିଁ ଯାଇଛି। ତାପରେ ବନ୍ଦେଇବେ ଲାଷ୍ଟରେ କିନା। ମତେ ଏଇ ଫଟୋ ଟା ସବୁଠୁ ବେଶୀ ଭଲ ଲାଗୁଛି, କାରଣ କେତେ ଶାନ୍ତ ସରଳ ହେଇକି ମୁଁ ବସିଛି। ତାପରେ ଆମର କଣ କହିଲେ, ଯେତେବେଳେ ଭଉଣୀ ସାନ ଭଉଣୀ ଝୁଣ୍ଟିଆ ପିନ୍ଧିବ ତ ତାହାକୁ ପାଖରେ ରଖି ପୂଜା ହବ। ସମସ୍ତେ ଯୋଉ ଆମର ହଳଦୀରେ ଯୋଉ ଚାଉଳ ଭିଜେଇକି ରଖନ୍ତିନି, ତ ସେଇ ଚାଉଳ ଆମ ଉପରେ ସମସ୍ତେ ପକେଇବେ। ଏଇଠି ଏମିତି ଅଛି, ତାପରେ ଏଇଠି ବାବା ବୋଉଙ୍କୁ ଯେମିତି ଘର ବାହାଘର ସରିଲା ପରେ ଯେମିତି ବୟସ୍କ ମାଙ୍କୁ ମୁଣ୍ଡିଆ ମାରିଛି। ତାପରେ ମୋ ବାବା ବୋଉଙ୍କୁ, ତାପରେ ବଡ ଲୋକମାନଙ୍କୁ ମାନେ ଯୋଉମାନେ ସବୁ ଗେଷ୍ଟ ମାନେ ଆସିଛନ୍ତି ତାଙ୍କୁ ବି, ତାପରେ ଭୂମିକୁ ମୁଣ୍ଡିଆ ମରାହବ। ଏଇ ଫଟୋ ଟା ଫାମିଲି ଫଟୋ ବହୁତ ହି ବଢିଆ ହେଇଛି। ଏଇ ଫଟୋ ଟା ଆପଣ ମାନେ ଦେଖିପାରୁଥିବେ। ଏଇ ଫଟୋ ଟା ବହୁତ ହି ବଢିଆ ହେଇଛି। ତାପରେ ବାହାଘର ଯେମିତି ଏମିତି ହୋମୋନିଆ କଲା ଏମିତି ପକା ହବ। ଏଇ ଫଟୋ ଟା ଆପଣ କେମିତି ଲାଗୁଛି ମତେ ଟିକେ କହିବେ ତ? ତାପରେ ଏସବୁ ଫଟୋ ଅଛି, ତାପରେ ସମସ୍ତଙ୍କୁ ମୁଣ୍ଡିଆ ମାରିବୁ ଆଉ।
ତ ସେଇଠି ବି କେତେବେଳେ ଆମର ରିସେପସନ ବି ସେଇ ପଛପଟେ ଥିଲା, ମାନେ ଆଗ ଗୋଟେ ଯୋଉ ଷ୍ଟେଜ ନିଆ ହେଇଥିଲା ଆଗ ପଟ ବାହାରେ ପଛପଟେ ରିସେପସନ ଥିଲା। ତ ଏମିତି ସବୁ କଥା ଆଉ। ତ ଏତିକି ମୋ ବାହାଘର ଆଲବମ୍। ଆଲବମ୍ ତ ଫୁଲ ମୁଁ ଆପଣଙ୍କୁ ଦେଖେଇଥିଲି, ଆପଣ ଦେଖିଲେ ବାହାଘର ଏସବୁ ହେଇଛି ବୋଲିକା। ଯଦି ଆପଣ ବାହାଘର ଭିଡିଓ ବି ଦେଖିବାକୁ ଚାହୁଁଛନ୍ତି, ଆଲବମରେ ତ ବାସ୍ ସର୍ଟ ଫଟୋ ଏମିତି ଲଗେଇ ଦିଅନ୍ତି। ଯଦି ଆପଣ ଫୁଲ ଭିଡିଓ ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଲଙ୍ଗ ଭିଡିଓରେ ଦେଖେଇଦେବି। ତ ଆଲବମ୍ ଟା କେମିତି କଣ ଲାଗୁଛି ମତେ ଟିକେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ ହେଲା। ଏଥିରେ କିଛି ଫନି ମୋମେଣ୍ଟ ଫଟୋ ବି ଅଛି, ଯୋଉଟା ଦେଖିବି। ମୁଁ ଦେଖିନି ମୋ ମୁହଁର ଫେସ୍ ହିଁ ଜଣା ପଡୁଥାଏ ମୁଁ କୋଉ ଭଳିଆ ସବୁ ମାନେ କୋଉ ଭଳିଆ ଥିଲି ବୋଲି। ବହୁତ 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 ଖୁସି ଅଛି ମୁଁ ବାହାଘର ପରେ। ବାହାଘର ବେଳେ ଯେତେବେଳେ ମୁଁ ମତେ ବାହାଘର ଟାଇମ ଚାଲିଥିଲା, ମନରେ ବହୁତ ସାରା କୋଶ୍ଚିନ୍ ଥିଲା, ବହୁତ ସାରା କୋଶ୍ଚିନ୍ ଥିଲା। କିନ୍ତୁ ବାହାଘର ପରେ ପରେ ସେ ସବୁ ଟେନସନ ସବୁ ଦୂର ହେଇଗଲା। ତ ଫାଇନାଲି ଆପଣ ତ ସବୁ ଦେଖିଥିଲେ ଆଲବମ୍, ଆପଣ ମତେ ନିଶ୍ଚୟ କହିବେ। ଆଉ ହଁ, ଯଦି ଆପଣ ବାହାଘର ଲଙ୍ଗ ଭିଡିଓ ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ରହୁଛି, ନମସ୍କାର।